ଆଜି ମୋ ରାଜା ଜଲ୍ଦି ସ୍କୁଲରେ ପଳେଇ ଆସିଛି, କାରଣ କ'ଣ? ପୁଅ, ତୋ ଦିଦି କାଲି କ'ଣ କହିଥିଲେ? ଦିଦି କାଲି କ'ଣ କହିଥିଲେ ତୋତେ? ଦିଦି କହିଥିଲେ କହିଲେ କି ବାବାକୁ ଯିବି କହିଲି। ଦିଦି କହିଲେ ଯାକୁ ଛାଡ଼ିକି ଆସିବୁ। ଆଚ୍ଛା, କାରଣଟା ମାନେ ଏଇଠି ଯେ ଅପା ଆଜି କଟକରୁ ଆସିବ ଘରକୁ, ସେଥିପାଇଁ ବାବୁ ଆଜି ସ୍କୁଲରୁ ଜଲ୍ଦି ଆସିଛନ୍ତି। ଜଣା ପଡ଼ିଗଲା ଅପା ଆସିଲାଣି କଟକରୁ ବୋଲି। ହେଁ, କେମିତି ଜଣା ପଡ଼ିଲା ତୋତେ? ବାସ୍ନା ହେଲା କି? ହଁ। କି ଘରେ କହିଲା ଦେଇ ଲୁନା ଗୋଟେ ଅପା ଗଲା। ମୁଁ ମାମୁଁ ଘରେ ଯିବିନି, ବାପା ମାମୁଁ ଘରେ ଯିବନି, ଅପା ମାମୁଁ ଘରେ ଯିବନି, କେହି ବି କୁଆଡ଼େ ଯିବେନି। ଆକୁ ଛାଡ଼ିକି ସମସ୍ତେ ରହିବେ। ଏବେ ମୋ ମାନେ କଟକ ପଳେଇଛି 15 ଦିନ ହେଲାଣି କି 15 ଦିନ ହେଲାଣି, ବାବୁଙ୍କୁ ଜ୍ୱର, ଅପାଙ୍କୁ ଏତେ ଭଲ ପାଇବା ମମି କି ନାହିଁ। ତାଙ୍କ ସ୍କୁଲ ଛୁଟି ହେଇଗଲା ପରେ ଆଉ ଜଣେ କହିବ କି ହଁ, ମୋତେ ଫିଟେଇ ଦିଅ ପୁରା, ମୁଁ ତାଙ୍କ ସାଙ୍ଗରେ ଖେଳିବି। ଆଉ ତାର କିଛି କାମ ନାହିଁ ବାସ୍। ଦେଖୁନାହାନ୍ତି, ଏଠି କ'ଣ କଲାଣି ସେ। ଏଠି ବାହାରେ ଆଣିକି ଚେୟାରରେ ବାନ୍ଧିଥିଲି ଯେ ଚେୟାରକୁ ମାନେ ଘୋଷାଡ଼ି ଆଣିକି ଏଠି ମୋ ଫୁଲ ଗଛ ସବୁ କ'ଣ କରିଦେଲା। ଏଠି ମୋ ଫୁଲ ଗଛ ପକାପକି କରି ଏଇ ପାଣି ହାଣ୍ଡି ପାଖରେ ତାକୁ ଶୋଇବାକୁ ଭଲ ଲାଗୁ, ଥଣ୍ଡା ଲାଗୁଛି ନା ତାକୁ। ଏ ଫୁଲ ଗଛ କିଏ ପକେଇଛି? ହାଁ, କିଏ ପକେଇଛି ଫୁଲ ଗଛ? ହାଁ, କିଏ ପକେଇଲା ନା? ତାକୁ ଆଉ ଶୁଭାଯିବନି, ଶୁଭାଯିବନି ନା ତତେ? ହଁ, ଗଳତି ଛୁପେଇବା ପାଇଁ ମାହିର ଇଏ।